ପୋଲିସ ବାବୁଙ୍କ କଳା ସାମ୍ରାଜ୍ୟର କୁମର। ଗୋରୁ ଗାଡ଼ି ପାସ୍ କରାଇବାକୁ ନେଉଥିଲେ ଟଙ୍କା, ମିଛ କେସ୍ରେ ଫସାଇବାକୁ ଧମକ ଦେଇ ଲାଞ୍ଚ ନେଉଥିଲେ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ ହେବା ପରେ ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ବେଡ଼ି ଖୋଲିବାରେ ଲାଗିଛି। 2017 ମସିହାରେ ଜୋନ୍ ଏକର ତତ୍କାଳୀନ ଏସ୍ପି ଥିବା ସମୟରେ କଟକ ଚାଉଳିଆଗଞ୍ଜର ଜଣେ ଯୁବକଙ୍କୁ ଘସିପୁରାର ଏକ ମାମଲାରେ ପୋଲିସ ଉଠାଇ ନେଇଥିଲା। ଘସିପୁରା ଥାନା ଉକ୍ତ ଯୁବକକୁ ଚିହ୍ନିବା ପରେ ମାମଲାରେ ଯୁବକର କୌଣସି ସମ୍ପୃକ୍ତି ନଥିବା କହି ଛାଡ଼ି ଦେଇଥିଲେ। ପରେ ସେହି ଯୁବକକୁ ତତ୍କାଳୀନ ଏସ୍ପି ତ୍ରିନାଥ ମିଶ୍ର ଫୋନ୍ କରି 30,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ସାନ ଭାଇଙ୍କୁ ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଇଥିଲେ ଏସ୍ପି ବୋଲି ଅଭିଯୋଗ ଆସିଛି। ହଠାତ୍ ମୋ ସାନ ଭାଇଟାକୁ ଗୋଟେ ଥାନା ଉଠାଇଥିଲେ, ତ ଥାନା ଯେତେବେଳେ ତାଙ୍କୁ ଉଠାଇଥିଲେ ତ ସେତେବେଳେ କ'ଣ ହେଇଥିଲା ନା, ସେ ଅଲଗା ଥାନାକୁ ପୁଣି ତାଙ୍କୁ ଟ୍ରାନ୍ସଫର୍ କରିଦେଲେ। ତିନିଜଣ ଆକ୍ୟୁଜ୍ ଥିଲେ ମୋ ସାନ ଭାଇକି ମିଶାଇକିନା। ଅଲଗା ଥାନାରୁ ଗୋଟେ ଇନଭେଷ୍ଟିଗେସନ୍ ଅଫିସର ଟିମ୍ ଗୋଟେ ଆସିଥିଲେ, ସେ ଇନଭେଷ୍ଟିଗେସନ୍ କରିକିନା ଦୁଇ ଜଣଙ୍କୁ ସାଙ୍ଗରେ ନେଇକିନା ପଳାଇଥିଲେ ଏବଂ ମୋ ସାନ ଭାଇଟିକୁ ସେଇ ଥାନାରେ ଛାଡ଼ି ଦେଇଥିଲେ। ତାପରେ ମୁଁ ଥାନା ଅଧିକାରୀ ସହିତ ଦେଖା କଲି, ମୁଁ କହିଲି ସେ ସାର୍ ଯେଉଁ ଆସିଥିଲେ ଇନଭେଷ୍ଟିଗେସନ୍, ତାଙ୍କ ସହିତ ମୁଁ କଥା ହେଲି, ସେ କହିଲେ ନାହିଁ ତମ ସାନ ଭାଇ ଇନଭଲ୍ଭ ଆଧିଅରେ ନାହିଁ, ତମେ ଥାନାରୁ କହିକିନା ତମ ଭାଇକି ନେଇପାର। ତ ମୁଁ ଯେତେବେଳେ ପଚାରିଲି ସେ କହିଲେ ନାହିଁ, ଏସ୍ସିପି ସାର୍ ବିନା ଆମେ ଛାଡ଼ିପାରିବୁନୁ, ଆପଣ ଏସ୍ସିପି ସାର୍। ତାପରେ କିଛି ସମୟ ପରେ ଏସ୍ସିପି ସାର୍ଙ୍କର ଫୋନ୍ଟି ଆସିଥିଲା, ତ ସେ ଡାଇରେକ୍ଟ ମୋତେ କହିଥିଲେ ଯେ ମୋତେ 30,000 ଟଙ୍କା ଆଣିକିନା ଅଙ୍କ ଜାଗାରେ ପହଞ୍ଚାଇ ଦିଅ, ନାହିଁ ଯଦି ତୁମେ ପଇସା ନଦେବ ତାହେଲେ ମୁଁ ତାକୁ ଭିତରେ କରିଦେବି, ତା ଲାଇଫ୍ଟା ବେକାର କରିଦେବି। ବାଧ୍ୟ ହୋଇକିନା ତାଙ୍କୁ ପଇସା ଦେଇକି 30,000 ଟଙ୍କା ଦେଇଥିଲି। ଏବେ ଚୌଦ୍ୱାର ଜେଲ୍ରେ ଅଛନ୍ତି ଅନ୍ତେବାସୀ। ଜେଲ୍ର ଅନ୍ୟ କଏଦୀ ତଥା ଅପରାଧୀମାନଙ୍କ ଠାରୁ ଦୂରରେ ରଖିବାକୁ ଯାଇ ତାଙ୍କୁ ଚୌଦ୍ୱାର ଜେଲ୍ର 5 ନମ୍ବର ସେଲ୍ରେ ଭର୍ତ୍ତି କରାଯାଇଛି। ଏହାରି ଭିତରେ ଭିଜିଲାନ୍ସ ଗିରଫଦାରୀକୁ ଏଡ଼ାଇବା ପାଇଁ ତ୍ରିନାଥ ମିଶ୍ରଙ୍କ ପତ୍ନୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ମଧ୍ୟ ଜଣାପଡ଼ିଛି। ଅପରପକ୍ଷେ ତ୍ରିନାଥଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ତାଙ୍କୁ ଘର ଖାଇବା ପ୍ରଦାନ କରିବା ଲାଗି ଅନୁମତି ପ୍ରାର୍ଥନା କରି ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି ତ୍ରିନାଥଙ୍କ ଓକିଲ। ତାଙ୍କ ହେଲ୍ଥ କଣ୍ଡିସନ ଡିଟୋରେଟ୍ ହେଇଥିବା କଥା ମୋତେ ଆଜି ଜଣାଯାଇଛି। ସେହି ପରିପ୍ରେକ୍ଷୀରେ ଏବଂ ଆଉ ଗୋଟେ କଥା ମଧ୍ୟ ଯୋଡ଼ିବି, ଧିଆଜ ଆଲାଇନମେଣ୍ଟ ଅଛି, ତାଙ୍କର ଡାଇବେଟିସ୍ ମେଲେଟସ୍ ଅଛି, ସ୍ଲିପ୍ ଆପନିଆ ଅଛି। ସୋ ଏସବୁ କମ୍ପ୍ଲିକେସନ୍ ଭିତରେ ତାଙ୍କୁ ଯେଉଁ ଜାଗା ରଖାଯାଇଛି ନିଶ୍ଚିତ ଭାବରେ ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବା କଥା ଆମ ନଜରକୁ ଆସିଛି। ସୋ ଏ କଥାକୁ ଆମେ କୋର୍ଟରେ ଉପସ୍ଥାପନ କରିବୁ ଏବଂ ଆଇନ ଅନୁଯାୟୀ ଆମେ ଏହା ଉପରେ ବ୍ୟବସ୍ଥା ଗ୍ରହଣ କରିବୁ। ଦାଦାବଟିଠୁ ଆରମ୍ଭ କରି ଗୋଚାଲାଣ ସବୁ ପଛରେ ତ୍ରିନାଥ ମିଶ୍ରଙ୍କ ଲିଙ୍କ୍। ଗିରଫଦାରୀ ପରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ସତ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।